ହେରା ପଞ୍ଚମୀ। ମହାପ୍ରଭୁ ଶ୍ରୀମନ୍ଦିରକୁ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଆସିବାର ଗତକାଲି ପଞ୍ଚମ ଦିନ। 5 ଦିନ ହେବ କଳା ଶ୍ରୀ ମୁଖକୁ ନ ଦେଖୁ ବ୍ୟାକୁଳ ହେଲାଣି ମା ଲକ୍ଷ୍ମୀଙ୍କ ମନ। ଏପଟେ ମହାପ୍ରଭୁ ନିଜ ଭାଇ ଭଉଣୀଙ୍କୁ ଯାତ୍ରାରେ ନେଲେ, କିନ୍ତୁ ମା ଲକ୍ଷ୍ମୀଙ୍କୁ ଏକା ଛାଡ଼ିଗଲେ। ମା ବିମଳା ପ୍ରଦାନ କରିଥିବା ମୋହଚୂର୍ଣ୍ଣ ଗୁଣ୍ଡିଚା ଘରର ସିଂହ ଦୁଆରେ ପତି ମହାପାତ୍ର ବନ୍ଦାପନା ଓ ଦହିପଟି ମହୋଳି କରି ପାଛୋଟି ନେବେ ମା ଲକ୍ଷ୍ମୀଙ୍କୁ। ସେହି ସମୟକୁ ମହାପ୍ରଭୁ ସାନ୍ଧ୍ୟା ଧୂପକ ବ୍ୟଞ୍ଜନଙ୍କୁ ଆନନ୍ଦରେ ଭୋଜନ କରୁଥିବେ, ତେଣୁ ଟେରା ପଡ଼ିଥିବ। ସଙ୍ଗେ ସଙ୍ଗେ ମହାପ୍ରଭୁ ମା ଲକ୍ଷ୍ମୀ ଆସିଥବାର ଜାଣି ଖଣ୍ଡେ ଅଧର ଚୁମ୍ବିତ ମାଳ ପ୍ରଦାନ କରିବେ। ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ନା ପାଇଁ ରାଗରେ କ୍ରୋଧୃତ ହେଇ ନନ୍ଦିଘୋଷ ରଥର ହସପଟରୁ ଖଣ୍ଡେ ଭାଙ୍ଗି ଦେଇ ହେରା ଗୌରୀ ବାଟ ଦେଇ ଦେଉଳକୁ ଚାଲିଯିବେ। ରାଗ ଆଉ ରୋଷର ଏହି ମହାପର୍ବର ନାମ ହେଲା ହେରା ପଞ୍ଚମୀ। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଆଶୀର୍ବାଦ ଓ ଆଶିଷ ପ୍ରଦାନ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।